पूर्ण मुख्यमंत्री नवीन पटनायक चिट्ठी लिखिले केन्द्र शिक्षामंत्री धर्मेन्द्र प्रधान पीएम उषा योजनार लाभ नेबारे ओडिशा जेपरी वंचित न हेबो सेथिपाई तुरंत यहाँ ध्यान देवाई पत्र उल्लेख करिसेंति धर्मेन्द्र विशेष भाव दुर्गम जनजाति अधिष्ठित माओ प्रभावित अंचल उच्चतर शिक्षापाई सुजोग सृष्टि करार उद्देश्य रही सेपरि उच्चतर शिक्षा क्षेत्र में आंचलिक वैषम्य दूर करने दिगरे योजना सहायक हो राष्ट्रीय उच्चतर शिक्षा अभियान को प्रधानमंत्री उच्चतर शिक्षा अभियान पीएम उषा नाम शुभारंभ कर राष्ट्रीय उच्चतर शिक्षा अभियान को जारी रखापी 2026 मार्च 31 पर्यंत केन्द्रीय अनुदान प्राप्त योजना पीएम उषा को अनुमोदन मिलता बेले 12,926 कोटी टंका व्यय बराद कर प्रधानमंत्री नरेंद्र मोदी दूरदृष्टिपूर्ण नुआ जातीय शिक्षा नीतिर क्रियान्वयन समय राज्य और केन्द्रशासित अंचल उच्च शिक्षा क्षेत्र में सर्वव्यापी और सर्वस्पर्शी शिक्षा प्रदान दिगरे पीएम उषा केन्द्र सरकार एक गुरुत्वपूर्ण पदक्षेप नुआ शिक्षानुष्ठान स्थापन करिबा एवं उच्चतर शिक्षानुष्ठान गुड़िकर सामग्रिक उन्नति करिबा ए योजनार लक्ष्य रही विशेष भाव दुर्गम जनजाति अधिष्ठित माओ प्रभावित अंचल उच्चतर शिक्षापाई सुजोग सृष्टि करार उद्देश्य रही उच्चतर शिक्षा क्षेत्र में आंचलिक वैषम्य दूर करने दिगरे योजना सहायक हो योजनार लाभ नेबारे ओडिशा जेपरी वंचित न हेबो सेथिपाई तुरंत एहा उपरे ध्यान देवाई से पत्र उल्लेख करिसेंति केन्द्रमंत्री धर्मेन्द्र प्रधान गत वर्ष 15 जून मुख्यमंत्री को चिट्ठी लिखि पीएम उषा योजनार शुभारंभ होगा नहीं पत्र माध्यम अवगत कर ए संपर्क में अधिक सूचना पाई आम सहित फोन लाइन रे रही आम प्रतिनिधि प्रदीप्त महापात्र प्रदीप्त केन्द्रमंत्री धर्मेन्द्र प्रधान गत वर्ष जून रे पीएम उषा योजनार शुभारंभ नहीं पत्र माध्यम रे जणाइथिले राज्य सरकार को वर्तमान मध्य से ही समान कथा दोहराइछंती पत्र रे कौन रही टिके सूचना दियंतु ଭାବରେ ରଶ୍ମି ଆପଣ ଯୋଉ କଥା କହିଲେ ପିଏମ୍ ଶିକ୍ଷା ଯୋଜନାର ଲାଭ ଓଡ଼ିଶା କେମିତି ପାଇବ ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭରୁ ପ୍ରୟାସ ଜାରି ରଖିଛନ୍ତି ଏବଂ ଏହି ଯୋଜନାରୁ କେମିତି ଓଡ଼ିଶାର ପିଲାମାନେ ବା ଛାତ୍ରଛାତ୍ରୀମାନେ ବଞ୍ଚିତ ନ ହେବେ ସେଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିକି ଏବଂ ଅନ୍ୟ ମାଧ୍ୟମରେ ମଧ୍ୟ ଅନୁରୋଧ ବା ଦାବି କରିଛନ୍ତି କିନ୍ତୁ ଏଠି ରାଜ୍ୟ ସରକାର ପିଏମ୍ ଉଷା ଯୋଜନାକୁ ଲାଗୁ କରୁନାହାନ୍ତି ଗତ ବର୍ଷ 15 ଜୁନ୍ ଆପଣ ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପିଏମ୍ ଉଷା ଯୋଜନାର ଏଠି ଓଡ଼ିଶାରେ ଆରମ୍ଭ କରାଯାଉ ଏବଂ ବିଭିନ୍ନ ପର୍ଯ୍ୟାୟରେ ପିଏମ୍ ଉଷା ଯୋଜନାର ନୂଆ ପର୍ଯ୍ୟାୟରେ ଯଦି ଓଡ଼ିଶା ଏମ୍ଓୟୁ ସ୍ୱାକ୍ଷର କରିନାହିଁ ତେଣୁ ଏହାକୁ ନେଇକି ଗୋଟିଏ ପ୍ରକାର ବର୍ତ୍ତମାନ ସ୍ଥିତି ଓଡ଼ିଶାରେ ଏମିତି ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଦୁର୍ବଳ କିନ୍ତୁ କେନ୍ଦ୍ର ଯେତେବେଳେ ସହାୟତା କରିବ ବୋଲି ଆଗକୁ ଆସୁଛି ଓଡ଼ିଶା ସରକାର ସେଥିରେ ସହଯୋଗ କରୁନାହାନ୍ତି ସେପରି ଆପଣ ଦେଖିବେ ଯଦି ଦୁର୍ଗମ ଆଦିବାସୀ ଅଧିକୃତ ମାଓ ପ୍ରଭାବିତ ଯୋଉ ଅଞ୍ଚଳ ଗୁଡିକ ରହିଛି ସେଠି ଉଚ୍ଚତର ଶିକ୍ଷା କେମିତି ଅଧିକ ପିଲାମାନେ ପାଇପାରିବେ ତାର ସୁଯୋଗ ପାଇପାରିବେ ସେଥିପାଇଁ ପିଏମ୍ ଉଷା ଯୋଜନା କାର୍ଯ୍ୟ କରିପାରିବ କିନ୍ତୁ ପିଏମ୍ ଉଷା ଯୋଜନା ପାଇଁ ଯୋଉ ନିର୍ଦ୍ଧାରିତ ବୁଝାମଣା ପତ୍ର ରହିଛି ଓଡ଼ିଶା ସେଥିରେ ରାଜି ହଉନି ବା ସେଇ ବୁଝାମଣା ପତ୍ର ସ୍ୱାକ୍ଷର କରୁନାହିଁ ଯୋଉଥିପାଇଁ କି ଏଇ ଯୋଉ ପିଏମ୍ ଉଷା ଯୋଜନା ଅର୍ଥାତ୍ ପିଏମ୍ ଉଚ୍ଚତର ଶିକ୍ଷା ଯୋଉ ଯୋଜନା ଏହାର ଲାଭ ଓଡ଼ିଶାବାସୀ ପାଇପାରୁନାହାନ୍ତି ମଲ୍ଟିପୁଲ ଏନ୍ଟିଏ ଗ୍ରିଡ୍ ଆକାଡେମିକ ବ୍ୟାଙ୍କ ଅଫ୍ କ୍ରେଡିଟ୍ ଏମିତି ଏନ୍ଏଚ୍ୟୁ ଇକ୍ୟୁଏଫ୍ ଏବଂ ଭାରତୀୟ ଜ୍ଞାନ ବ୍ୟବସ୍ଥା ଭଳି ସରକାର ଯୋଡ଼ି ହୋଇପାରିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯଦି ପିଏମ୍ ଉଷା ଯୋଜନା ଓଡ଼ିଶାରେ ଲାଗି ହୁଏ ଏବଂ ବିଶେଷ ଭାବରେ ଆପଣ ଯଦି ଦେଖିବେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନକୁ ଜାରି ରଖିବା ପାଇଁ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅନୁଦାନ ପାଖାପାଖି 12,926 କୋଟି ଟଙ୍କା ଦେବେ ବୋଲି ବ୍ୟବରାଦ କରାଯାଇଛି ତେଣୁ ଏହା ଯଦି ଓଡ଼ିଶାରେ ଲାଗୁ ହୁଏ ଓଡ଼ିଶାରେ ଉଚ୍ଚତର ଶିକ୍ଷାରୁ ଯେଉଁ ସବୁ ଗରିବ ଏବଂ ଆଦିବାସୀ ଅଧିକୃତ ଅଞ୍ଚଳର ପିଲାମାନେ ଗରିବ ପିଲାମାନେ ବଞ୍ଚିତ ହେଉଛନ୍ତି ସେମାନେ ଏହି ଯୋଜନାର ଲାଭ ପାଇପାରିବେ ଏବଂ ଓଡ଼ିଶା ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଆହୁରି ସମୃଦ୍ଧ ହୋଇପାରିବ ପିଲାମାନେ ବିଭିନ୍ନ ପ୍ରକାର ଆପଣ MBA କୁହନ୍ତୁ ବା ଅନ୍ୟ ଯୋଉ ଏମ୍ଟେକ୍ କୁହନ୍ତୁ ବିଟେକ୍ କୁହନ୍ତୁ ଉଚ୍ଚତର ଶିକ୍ଷା ଯୋଉ ରହିଛି ବିଭିନ୍ନ ବିଭାଗରେ ମ୍ୟାନେଜମେଣ୍ଟ ଠାରୁ ଇଞ୍ଜିନିୟରିଂ ଠାରୁ ଆମର ପାରମ୍ପରିକ ଶିକ୍ଷା କ୍ଷେତ୍ରରେ ଯୋଉମାନେ PG MPhil କରିବା ପାଇଁ ଚାହୁଁଛନ୍ତି ତାହାର ଲାଭ ଓଡ଼ିଶାର ପିଲାମାନେ ପାଇପାରିବେ କିନ୍ତୁ ଏଠି ବିଡ଼ମ୍ବନାର ବିଷୟ
ଯେ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଚିଠି ଲେଖିବା ସତ୍ତ୍ୱେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ରାଜ୍ୟ ସରକାର ଏଠି ଏହି ଯୋଜନାକୁ ଲାଗୁ କରୁନାହାନ୍ତି। ଦୁର୍ଗମ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ଉଚ୍ଚତର ଶିକ୍ଷାକୁ ପହଞ୍ଚା ଯାଇପାରିବ ସେଥିପାଇଁ ପିଏମ୍ ଉଷା ଯୋଜନା ମାଧ୍ୟମରେ ଏକ ଯୋଜନା କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ ପୂର୍ବରୁ ମଧ୍ୟ ଚିଠି ଲେଖିଥିଲେ। ଇଏ ସମାନ କଥା ଆଜି ମଧ୍ୟ ଚିଠିରେ ଜଣାଇଛନ୍ତି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଚିଠି ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ନଜର ରହିବ କେନ୍ଦ୍ର ସରକାର ରାଜ୍ୟ ସରକାର ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।